Hello everyone, welcome to my channel, guys. ଆଜି ମୁଁ କ'ଣ ବନେଇଛି କହିଲେ, ପୋଟଳ ଆଉ ଆଳୁ ଭଜା ବନେଇଛି ରୁଟି ସହ ସକାଳୁ। ତ ଚାଲନ୍ତୁ, ସେୟାର କରିଛି, କେମିତି ଲାଗିଛି ଦେଖିବା। ତ ମୁଁ ଫାର୍ଷ୍ଟ ପୋଟଳକୁ ଭଲସେ କାଟିଦେଲି, ଆଳୁ କାଟିଦେଲି। ୟା ମଝିରେ ଗୋଟେ ଟୁଇଷ୍ଟ ବି ଅଛି। ଆକ୍ଚୁଆଲି ମୋତେ ଆଗରୁ ପରିବା, ଛୋଟ ଯେତେବେଳେ ହେଇଥିଲି, ପରିବା ଫରିବା ମୋତେ ପସନ୍ଦ ନଥିଲା। ତ ମୁଁ କ'ଣ କଲି ନା, ମାନେ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ଗୋଟେ ପୁଅଟେ ପ୍ରାୟ ଏଇସବୁ ଜିନିଷକୁ, ମାନେ ଏଇ ଯେଉଁ ପୋଟଳ ଆଉ ପୋଟଳ ଜିନିଷଟାକୁ ମାନେ ଏତେ ମଜାରେ ଖାଉଥିଲା, ମୁଁ ତାକୁ ଦେଖିକି ମୋର ଇଚ୍ଛା ଲାଗେ। ସେଇଦିନ ମୁଁ ଆସିକି ମାମାକୁ କହିଲି, "ମାମା, ମୁଁ ଏଇଟା ହିଁ ଖାଇବି।" ମାମା କହିଲା, "ତୁ ପରା ପୋଟଳ ଖାଉନା।" ତାପରେ ମୁଁ କହିଲି, ମୁଁ କ'ଣ ଦେଖିକି ଖାଏନି? ମୁଁ କହିଲି, "ଛି, ଏମିତି ପରିବା କିଏ ଖାଇବ?" ମାନେ ଛୋଟବେଳେ ତ ସମସ୍ତେ ଅଲଗା ଅଲଗା ଇଏ ଥାଏ ନା, ମାଇଣ୍ଡ ମ୍ୟାଚୁରିଟି ଥାଏ। ତାପରେ ଥରେ ଟେଷ୍ଟ କଲି, ମୁଁ କହିଲି, ସତରେ ତ ଏତେ ଟେଷ୍ଟି ଲାଗୁଛି, ମୁଁ ଏତେ ଟେଷ୍ଟି ଜିନିଷକୁ କେମିତି ମାନେ ଖାଇଲିନି? ତାପରେ ଏବେ ମୁଁ ନିଜେ ଶିଖି ଯାଇଛି, ଆପଣମାନଙ୍କୁ ସେୟାର କରିଛି। Like, share, comment and subscribe ଯଦି ଜିନିଷଟା